ଗ୍ରୁପ୍ ଇଣ୍ଡିଆ ଯାହା ତାଙ୍କର ନିର୍ଦ୍ଦେଶ ଦେଇଦେଇଛନ୍ତି ଫାଶୀ ପାଇଁ 20 ତାରିଖ ମାର୍ଚ୍ଚ 20 ତାରିଖରେ ଫାଶୀ, ମାନେ ଆଜି ହେଉଛି 18 ତାରିଖ, ଆଉ ଗୋଟେ ଦିନ ପରେ ସକାଳେ ଝୁଲିବେ ଫାଶୀ। କିନ୍ତୁ ତା ପୂର୍ବରୁ ବହୁତ ପ୍ରକାର ପ୍ରସିସର ଆସିକି ପହଞ୍ଚି ଯାଇଛି, ପାଗଳାମି କରିଛନ୍ତି ନିର୍ଭୟା ଦୋଷୀ ଯିଏ 4 ଜଣ ରହିଛନ୍ତି। ତା ଭିତରୁ ମୁଁ ଅକ୍ଷୟ କଥା କହିବି। ସେ ହେଉଛନ୍ତି ଅକ୍ଷୟ। ଅକ୍ଷୟ ଯିଏ ମ୍ୟାରେଜ୍ କରିଥିଲା ତା'ର ପୁଅ ମଧ୍ୟ ଅଛି, ବର୍ତ୍ତମାନ ସେ ଚାହୁଁଛି ତା ସ୍ତ୍ରୀ ଠାରୁ ଛାଡ଼ପତ୍ର, ତା ସ୍ତ୍ରୀ ମଧ୍ୟ ଚାହୁଁଛନ୍ତି ତାଙ୍କ ପାଖରୁ ଛାଡ଼ପତ୍ର, କାହିଁକିନା ଅଲରେଡ଼ି ଏଥିପାଇଁ ବିହାର ଯେଉଁ ତାଙ୍କ ଘର ରହିଛି ତ ସେ କୋର୍ଟରେ ସେ ଅଲରେଡ଼ି ଆପିଲ୍ କରିସାରିଲେଣି। ତାଙ୍କ ଓକିଲ ମଧ୍ୟ ଆସିକି ଜେଲ୍ କର୍ତ୍ତୃପକ୍ଷକୁ ଜଣାଇ ସାରିଲେଣି ଯେ ମୋର କ୍ଲାଏଣ୍ଟ ଯିଏ ଅଛନ୍ତି ସେ ଚାହୁଁଛନ୍ତି ତାଙ୍କର ଛାଡ଼ପତ୍ର ନେବା ପାଇଁ। ତାଙ୍କ ସ୍ତ୍ରୀଙ୍କ କହିବା କଥା, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ପୁତିନା ଦେବୀ, ତାଙ୍କ କହିବା କଥା ମୋ ସ୍ୱାମୀ ହେଉଛନ୍ତି ଇନୋସେଣ୍ଟ, ମେ ବି ସେ ଭୁଲ କରିଛନ୍ତି କିନ୍ତୁ ସେ ବହୁତ ଇନୋସେଣ୍ଟ, ଆଉ ମୁଁ କେବେ ବି ଗୋଟେ ମାନେ ଯଦି ତାଙ୍କୁ ଫାଶୀ ହୋଇଯାଏ ମୁଁ କେବେ ବିଧବା ହୋଇକି ରହିପାରିବି ନାହିଁ ସାରା ଜୀବନ, ତା ପୂର୍ବରୁ ମୁଁ ଛାଡ଼ପତ୍ର ଦେବାକୁ ଚାହେଁ। ତ ଏହି କାରଣ ଦର୍ଶାଇଛନ୍ତି, ଆଉ ସେ ବି କହିଛନ୍ତି ମୁଁ ବହୁତ ପ୍ରକାର କଥା କହିଲି ରାଷ୍ଟ୍ରପତିଙ୍କୁ, ସୁପ୍ରିମକୋର୍ଟକୁ, ମୋ କଥା କେହି ଶୁଣିଲେନି, ତାଙ୍କ ଇନୋସେଣ୍ଟକୁ କେହି ବିଶ୍ୱାସ ହିଁ କଲେ ନାହିଁ, ତେଣୁ ମୁଁ ବର୍ତ୍ତମାନ ବିଧବା ହୋଇକି ରହିପାରିବିନି, ତେଣୁ ମୁଁ ଛାଡ଼ପତ୍ର ନେବା ପାଇଁ ଚାହେଁ। ତେଣୁ ବର୍ତ୍ତମାନ ତାଙ୍କର ଓକିଲ ଯିଏ ରହିଛନ୍ତି ସିଏ ଏମିତି କିଛି ଆଣିଛନ୍ତି ଯାହା ତାଙ୍କ କହିବା ଅନୁସାରେ, ତାଙ୍କ ଫ୍ୟାମିଲି ମଧ୍ୟ ଏଥିରେ ସପୋର୍ଟ କରିଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଲୋକ କିଛି କହିନାହାନ୍ତି, ମାନେ ମିଡ଼ିଆ ସାମ୍ନାରେ ବେଶୀ କିଛି କଥା କହିନାହାନ୍ତି, ଯାହା ତାଙ୍କ ସ୍ତ୍ରୀ କହିଛନ୍ତି ଯେ ମୋର କେବଳ ଛାଡ଼ପତ୍ର ଦରକାର। ଅକ୍ଷୟ ବି ଏଥିରେ ରାଜି ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ହେବ ଜଣାପଡ଼ୁନି, କାରଣ ଯାହା ଜଣାପଡ଼ୁଛି ଏମାନେ ନାଟକ କରୁଛନ୍ତି, କିଛି ବି ଛାଡ଼ପତ୍ର ନୁହଁ ଏମାନେ, ଏ ଛାଡ଼ପତ୍ରଟା କେବଳ ସେମାନେ କରିଛନ୍ତି ତାଙ୍କର ମାନେ ଫାଶୀକୁ ରୋକିବା ପାଇଁ, କାରଣ ଛାଡ଼ପତ୍ର ରହିଲେ ବର୍ତ୍ତମାନ ଟାଇମ୍ ଲାଗିବ, ଟାଇମ୍ ଲାଗିଲେ ଫାଶୀ ନିଶ୍ଚିତ ଭାବରେ ରୋକି ହେବ, ତେଣୁ କେବଳ ବଞ୍ଚିବା ପାଇଁ ଏମାନେ ଏମିତି କାମ କରିଛନ୍ତି। ଯେହେତୁ ସେ ମ୍ୟାରେଜ୍ ତାଙ୍କ ସ୍ତ୍ରୀଙ୍କୁ ନେଇକି ସେ ଖେଳ ଖେଳୁଛନ୍ତି ଅକ୍ଷୟ, ଆଉ ଏପି ସିଂ ମଧ୍ୟ, ଏପି ସିଂଙ୍କ ପ୍ଲାନ୍ରେ ପ୍ରି ପ୍ଲାନ୍ରେ ଏସବୁ କଥା ହେଇଛି ନିଶ୍ଚିତ ଭାବରେ ଭଲ ଭାବରେ ଜଣାପଡ଼ି ଯାଉଛି, କାରଣ ବର୍ତ୍ତମାନ ଯଦି ଛାଡ଼ପତ୍ର ଯେତେ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ର ମାନେ ଟାଇମ୍ ତ ନିଶ୍ଚିତ ଲାଗିବ, ଟାଇମ୍ ହେଲେ ଆଉ ଗୋଟେ ଦିନ ରହିଛି ମଝିରେ, ତେଣୁ ଟାଇମ୍ କାହିଁ, ତେଣୁ ଫାଶୀକି ଟଳିବା ପାଇଁ ଇଏ ପ୍ରକାର ଇଏ ବହୁତ ବଡ଼ ନାଟକ। ଦେଖାଯାଉ କ'ଣ ହେଉଛି ଏସବୁ ବିଷୟରେ, ମାର୍ଚ୍ଚ 20ରେ ଫାଶୀ ହେଉଛି କି ନାହିଁ ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ଯାହା ବି ଅପଡ଼େଟ୍ ଆସିବ। ସେତେ ପର୍ଯ୍ୟନ୍ତ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ଭିଡ଼ିଓ ପାଇଁ ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କର ଏଇ ଯେଉଁ ଅକ୍ଷୟର ସ୍ତ୍ରୀ ରହିଛି ଛାଡ଼ପତ୍ର କଥା, କି ଅକ୍ଷୟ ଚାହୁଁଛି ଛାଡ଼ପତ୍ର କଥା, ଆପଣଙ୍କୁ କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।